ଇଣ୍ଡୋନେସିଆର ବାଲି ଚଳଚ୍ଚିତ୍ର ଉତ୍ସବରେ ଯୋଗଦେବେ ରାୟଗଡ଼ାର ଡଙ୍ଗରିଆ ନେତ୍ରୀ ଡିଞ୍ଜୋ ଜାକେସିକା। ପାସପୋର୍ଟ ହାସଲ କରିବାରେ ପ୍ରଥମ ଡଙ୍ଗରିଆ ମହିଳା ଡିଞ୍ଜୋଙ୍କ ଲାଗି ସ୍ଥାନୀୟ ଅଞ୍ଚଳବାସୀ ବେଶ ଉତ୍ସାହିତ। କର୍ଲିରୁ ବାଲିକୁ ଯାତ୍ରା। ରାୟଗଡ଼ା ଜିଲ୍ଲା ବିଷମ କଟକ କର୍ଲିରୁ ଦରିଆପାରି ଇଣ୍ଡୋନେସିଆର ବାଲି ଯାତ୍ରା କରିବେ ଜଣେ ଡଙ୍ଗରିଆ କନ୍ଧ ମହିଳା। ମିଳିସାରିଛି ପାସପୋର୍ଟ, ସରିଛି ପ୍ରସ୍ତୁତି। ଆସନ୍ତା 26ରେ ଇଣ୍ଡୋନେସିଆର ବାଲିରେ ହେବାକୁ ଥିବା ପ୍ରଥମ ଆଦିବାସୀ ଚଳଚ୍ଚିତ୍ର ମହୋତ୍ସବରେ ଯୋଗଦେବେ କର୍ଲି ପଞ୍ଚାୟତର ସରପଞ୍ଚ ତଥା ଡଙ୍ଗରିଆ କନ୍ଧ ମହିଳା ଡିଞ୍ଜୋ ଜାକାସିକା। ଆସନ୍ତା 24 ତାରିଖରେ ବାଲି ଅଭିମୁଖେ ବାହାରିବେ ଡିଞ୍ଜୋ। ଡଙ୍ଗରିଆଙ୍କଠାରୁ ବହୁ ଦୂରରେ ଥିଲା ଶିକ୍ଷା ଓ ସଭ୍ୟତା, କିନ୍ତୁ ସବୁ ଅସମ୍ଭବ ଭିତରେ ସମ୍ଭାବନାର ନୂଆ ଆଲୋକ ବର୍ତ୍ତିକା ସାଜିଥିଲେ ନାରୀ ନେତ୍ରୀ ଡିଞ୍ଜୋ ଜାକାସିକା। ଡିଞ୍ଜୋଙ୍କ ବିଦେଶ ଯାତ୍ରାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ସମସ୍ତେ ଉତ୍ସାହିତ। ଡିଞ୍ଜୋ ନାନୀ ସରପଞ୍ଚ ହେଇଥିବାରୁ କୁର୍ଲି ଗାଁ, କଜର ଗାଁ, ସବୁ ଗାଁ, ସବୁ ଡିଷ୍ଟ୍ରିକ୍ଟର ସବୁ ପାଉଛୁ ଆମେ। ସେ ପାଣି ଆସୁନାହିଁ, ପାଣି ସୁବିଧା ସବୁ ମିଳୁଛି। ଇଏ ଇନ୍ଦ୍ରବାସୀ ଘର ସବୁ ଆସୁଛି ଡିଞ୍ଜୋ ନାନୀ ସରପଞ୍ଚ ହେଇଥିବାରୁ। ପିଲାମାନେ ଡିଞ୍ଜୋ ନାନୀ ଯାହା ସବୁ କରୁଛି ସେଟା ପାଇଁ ପିଲାମାନେ ସ୍କୁଲ ଯାଇପାରୁଛନ୍ତି, ଗାଁ ବି ସ୍କୁଲ ଯାକ ସୁବିଧା ହଉଛି। ପାସପୋର୍ଟ ହେଲା ବୋଲେ ଆମର ଆଦିବାସୀ ସବୁ ଏରିଆର ଆଦିବାସୀକୁ ନେଇକି ଗୋଟେ ଫିଲ୍ମ ବନା ହେଇଛି, ସେଠି ମୋତେ ଡାକୁଛନ୍ତି। ଖୁସି ଲାଗୁଛି, ବାହାରକୁ ଡଙ୍ଗରିଆ ଏରିଆରୁ ମୁଇଁ ଗୋଟେ ବାହାରକୁ ଯାଇପାରୁଛି। ଆଉ ଆମର ଲୋକ ବି ଏମିତି ଏକା ମୋର ପରି ମୁଇଁ କେମିତି ବାହାରକୁ ଯାଉଛି, ମୁଇଁ କେମିତି ମୋତେ କେମିତି ସରକାର ଜାଣିଛନ୍ତି, ସେମିତି ଏକା ଆମର ଲୋକମାନଙ୍କୁ ବି ସେମିତି ଜାଣନ୍ତୁ ବୋଲି ମୋର ବେଶୀ ଇଚ୍ଛା। ପୂର୍ବରୁ ଡିଞ୍ଜୋ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସ ପକ୍ଷରୁ ଦେଶର ଶ୍ରେଷ୍ଠ ମହିଳା ସରପଞ୍ଚ ଭାବେ ସମ୍ବର୍ଦ୍ଧିତ ହୋଇଛନ୍ତି। ନିୟମଗିରିର କୁର୍ଲି ପଞ୍ଚାୟତରେ ସେ ଲଗାତାର 2-2 ଥର ସରପଞ୍ଚ ହୋଇଥିବା ବେଳେ ଡଙ୍ଗରିଆ କନ୍ଧ ଜନଜାତିର ବିକାଶ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆଉ ଆଦିବାସୀମାନେ କିପରି ଭାବରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କେମିତି ସେମାନେ ଷ୍ଟ୍ରଗଲ୍ କରୁଛନ୍ତି ଅଧିକାର ପାଇଁ, ସେ ଉପରେ କିଛି ଡକ୍ୟୁମେଣ୍ଟାରୀ ଫିଲ୍ମ ବନାଯାଇଛି। ଆମ ସରପଞ୍ଚଙ୍କୁ ଗୋଟେ ନିମନ୍ତ୍ରଣ ମଧ୍ୟ କରିଛନ୍ତି, ଯେହେତୁ ଡଙ୍ଗରିଆ କନ୍ଧ ତରଫରୁ କେହି ଗୋଟେ ଯୋଗ ଦେବା ପାଇଁ। ଆଉ ଆମେ ବହୁତ ଖୁସି, ଆମ ସରପଞ୍ଚ ଯାଉଛନ୍ତି ଆଉ ପ୍ରଥମ ଥର ପାଇଁ, ଆଉ ଡଙ୍ଗରିଆ କନ୍ଧ ମହିଳା, ଆଉ ସେ ବିମାନରେ ବି ଯାତ୍ରା କରିବେ ଆଉ ବିଦେଶରେ ବି ପ୍ରଥମ ଥର ପାଇଁ ପାଦ ପକାଇବେ, ସେଥିପାଇଁ ଆମେ ସମସ୍ତେ ଡଙ୍ଗରିଆ କନ୍ଧ ସମାଜ ଆଉ ଆନନ୍ଦିତ। ଅନ୍ଧାରି ମୂଲକର ଡିଞ୍ଜ ବୁଝିଛନ୍ତି ବିକାଶର ମହତ୍ୱ। ସରକାରଙ୍କ ବିଭିନ୍ନ ଯୋଜନା ଘରେ ଘରେ ପହଞ୍ଚାଇବା ସହ ନିରବିଚ୍ଛିନ୍ନ ଭାବେ ଡଙ୍ଗରିଆ ସମ୍ପ୍ରଦାୟକୁ ସ୍ୱାବଲମ୍ବୀ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ସେ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।